ଅଫ୍ଶୋର୍ ଜର୍ଣ୍ଣିଂରୁ ବ୍ୟାକ୍ କରିଥିଲୁ କିନ୍ତୁ ଆଜି ସେମିତି କିଛି ଘଟିନି ପୁରା ଫାଇନାଲି ଆମେ ବର୍ଷାରେ ଭିଜି ଭିଜି ବି ଆସିଛୁ ଏଇ ସମୁଦ୍ର କୂଳକୁ ଆସିଛୁ ତ ବର୍ଷାରେ ତ ଯେତେଟା ସର୍ଟ ନେଇ ହେଉନି ଦେଖନ୍ତୁ ଆମେ ପୁରା କିନ୍ତୁ ପୁରା ଭିଜି ଯାଇଛୁ ସମସ୍ତେ ଆହୁରି ଚାରି ଜଣ ପଛରେ ଆସୁଛନ୍ତି ଆମେ ବର୍ତ୍ତମାନ ଏଠାରେ ପାଞ୍ଚ ଜଣ ଆସି ପହଞ୍ଚି ଯାଇଛୁ ଦେଖନ୍ତୁ ଆମର ଭାଇମାନେ ସବୁ ଆସିଛନ୍ତି ପୁରା ବର୍ଷାରେ ସମସ୍ତେ ଗୋଟା ସୁଦ୍ଧା ଯୋଡ଼ୁ ଗୋଡ଼ୁ ଓଦା ହେଇଯାଇଛନ୍ତି ତଥାପି ଆମେ ପୁରା ବର୍ଷାକୁ ଭୟ ନ କରି ପୁରା ଏନ୍ଜୟ କରୁଛୁ ପୁରା ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ପୁରା ସ୍ୱାଧୀନ ଭାବରେ ପୁରା ଏନ୍ଜୟ କରୁଛୁ ନିଜକୁ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ପୁରା ମନ ଖୋଲିକରି ଆମେ ଆଜି ସେଠି ଏନ୍ଜୟ କରିପାରୁଛୁ ସମୁଦ୍ର କୂଳରେ ସମସ୍ତେ ଦେଖନ୍ତୁ ପୁରା ବର୍ଷାରେ ଭିଜି ହେଉଛି ପୁରା ଆଜି ପୁରା ଏନ୍ଜୟ କରୁଛୁ ଆଉ ଟିକେ ସମୟ ପରେ ଆମେ ସମୁଦ୍ରରେ ଏବେ ବୁଡ଼ିକିରି ଟିକେ ମଜା ନେବା ମୋବାଇଲ୍ ଓଦା ହେଉ ଚଳିବ ମୋବାଇଲ୍ ଓଦା ହେଉ ଚଳିବ।